प्रोसेस के दीजिए सर এটা করে দেখো স্যার কোন পত্র रश्मिता देख लो बेटा मामा कहता बुड़ाले पानी ଏବେ ଖିଚିବେ ନା ଅଟି ଫୁଲ ପାଣି ଆସୁ ଆଉ ଟିକେ ବୁଡ଼ାନ୍ତୁ ଟେକିକି ବୁଡ଼ାନ୍ତୁ ତଳକୁ ତାମାନେ ଯିବ ଟେକିକି ବୁଡ଼ାନ୍ତୁ ଥରେ ଗୋଟେ ଠାପ୍ ସାଉଣ୍ଡ ଗୋଟେ ଆସିବ ସାଉଣ୍ଡ ଆସିବ ହଁ ଆଉ ଟିକେ ଟେକିକି ବୁଡ଼ାନ୍ତୁ ଆସିବ ବାସ୍ ସେ ଶବ୍ଦ ହିଁ ଭଲ ସେଟା ମଝିରେ ମୋବାଇଲ ଖସିଯିବନି ତ ଆପଣ ଛାଡ଼ିଦେଲେ ସେ ବାଲ୍ଟି ଯିବ ଗୋଟେ ପଡ଼ିବ ସେମିତି ଦେଖନ୍ତୁ ସେମିତି ହିଁ ପଡ଼ିଥିବ ନା ଭଲ नहीं बेटा କ'ଣ କହିବ सो रिस्की ପଡ଼ିବ ପାଣି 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 ପାଣି